ଆମର ଡ୍ରାଇଭର ଭାଇମାନେ ଆଜି ରାଜଧାନୀ ଛାତି ଉପରେ ଯୋଉ ଭଳିଆ ପ୍ରଦର୍ଶନ କରିଛ, ଏ ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଏ ସରକାର ରାଜ୍ୟ ଦାବି ମାନି ଯାଅ, ଅତ୍ୟାଚାରିତ ହଉଛନ୍ତି ଡ୍ରାଇଭର ମାନେ, ପୋଲିସ ଅତ୍ୟାଚାର କରୁଛନ୍ତି, ଲୋକ ଅତ୍ୟାଚାର କରୁଛନ୍ତି, ସେବା କରିକି ସେମାନେ କଷ୍ଟ ପାଉଛନ୍ତି। ସମସ୍ତେ ଆମେ ଏକ ହେଇ ଯଦି ତମ ପ୍ରତି ଅନ୍ୟାୟ ହୁଏ ବାହାରି ପଡିବା। ନବୀନ ପଟ୍ଟନାୟକ ଭଲ ଲୋକ, ଆଜି ରାଜି ଦେଖି ତାର ମାନେ ପରିଚୟ ପରିଚୟ ଡ୍ରାଇଭର ମାନଙ୍କର ଯୋଉ ରାଜ୍ୟ ଦାବି ମୋର ଶହେ ଭାଗ ସମର୍ଥନ। ଯଦି କିଏ ନର ସେବା କରୁଛି ଡ୍ରାଇଭର, ଆଜ୍ଞା ଆଜି ଟ୍ରକରେ ମାଲ ବୁହା ହଉଛି ବୋଲି ଆଜି ତମ ପେଟକୁ ଦାଦା ପାଉଛ, ଜୟ ଜଗନ୍ନାଥ। ଆଜି ତମକୁ ଏଠେଇ ସବୁ କାକଟପୁର ନଉଛି ବୋଲି ତମେ ଯାଉଛ, ଆଜ୍ଞା ଆଜ୍ଞା। ଡ୍ରାଇଭର ସେବା ଅତୁଳନୀୟ, ଆମ୍ବୁଲାନ୍ସ ନଉଛି ଆଜ୍ଞା, ମାଲ ବୋହୁଛି ଆଜ୍ଞା, ତମକୁ ବୋହୁଛି ଆଜ୍ଞା। ତାଙ୍କ ପ୍ରତି ଯୋଉ ଅନ୍ୟାୟ ହଉଛି, ପୋଲିସ ଅତ୍ୟାଚାର, ଲୋକମାନେ ଅତ୍ୟାଚାର କରୁଛନ୍ତି, ଦାବି ରହୁଛି ତାଙ୍କୁ ସମ୍ମାନ ଦିଅ। କୋଭିଡ ଟାଇମରେ ରୋଗୀ ବୁହାଇଲୁ, ଭ୍ୟାକ୍ସିନ ବୁହାଇଲୁ, ଅକ୍ସିଜେନ ବୁହାଇଲୁ, ମେଡିସିନ ବୁହାଇଲୁ, ଆମର ପ୍ରାପ୍ୟ ଆମେ ପାଇଲୁ। ନବୀନ ପଟ୍ଟନାୟକ ମାନି ଯା, ଆମର ପ୍ରାପ୍ୟ ଟଙ୍କା ଯୋଉ ଦୁଇ ବର୍ଷ ଆମେ ଖଟିଛୁ କୋଭିଡ ପାଇଁ, ଆମ ଦାବି ପୂରଣ କର। ଆଜି ଏମାନେ ଯୋଉ ଏକାଠି ହେଇଛନ୍ତି ରାଜ୍ୟ ସରକାର, ନବୀନ ସରକାର, ତୁରନ୍ତ ୟୁନିୟନର କର୍ମକର୍ତ୍ତା ମାନଙ୍କୁ ଡାକି ଆଲୋଚନା।